ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଗିରଫ ହେଲେ କଟକ ଡ୍ରେନେଜ୍ ବିଭାଗ ନିର୍ବାହୀ ଅଧିକାରୀ, ଠାବ ହେଲା ମୋଟ 4,26,00,000 ସମ୍ପତ୍ତି। ରାଜ୍ୟରେ ବଢ଼ୁଛି ତାତି, ଗ୍ରୀଷ୍ମ ପ୍ରବାହ ଦୃଷ୍ଟିକୁ ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମ୍ୟାଟ୍ରିକ୍ ପରେ ଯୁକ୍ତ 2 ପରୀକ୍ଷା ପାଇଁ ଆସିଲା ତାରିଖ, 28 ଏପ୍ରିଲ୍ରୁ ହେବ ଯୁକ୍ତ 2 ପରୀକ୍ଷା। CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମହାନଦୀ ଘାଟରେ ଗାଧୋଇବା ବେଳେ ବୁଡ଼ିଗଲେ 4 ଜଣ ଯୁବକ, ଜଣେ ମୃତ। ପୌର ନିର୍ବାଚନ ଭୋଟ ଦେବାକୁ ମିଳିବ 3 ଦିନ ସ୍ପେଶାଲ କାଜୁଆଲ ଲିଭ୍। ବେକେରୀରେ ଅଗ୍ନିକାଣ୍ଡ, ନିଆଁରେ ପୋଡ଼ି ହୋଇ 4 ଗୁରୁତର, ରାୟଗଡ଼ା। ମୁମ୍ବାଇରୁ ଜାମତାରା ଗ୍ୟାଙ୍ଗ ସଦସ୍ୟକୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ, ଓଡ଼ିଶାରେ ହୋଇଥିବା ବଡ଼ ବଡ଼ ଠକେଇରୁ କରୁଥିଲା ସହଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମେଡି କିଙ୍ଗ କପିଲ ଶର୍ମା। ଭୁବନେଶ୍ୱର ସମେତ ନିମାପଡ଼ାରେ ରାଜ୍ୟ ସଭାପତିଙ୍କ ପୌର ନିର୍ବାଚନ ପ୍ରଚାର। କୋଇଲା ଦୁର୍ନୀତିର ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀ ଏବଂ ପତ୍ନୀ ରୁଜିରାଙ୍କ ସମନ ଦେଲା ED। କଂଗ୍ରେସରେ ଛକାପଞ୍ଝା ଜାରି, 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ ବିଦ୍ରୋହୀଙ୍କ ବୈଠକ। G23କୁ ନିଶାନା, P. Chidambaram କହିଲେ ନିର୍ବାଚନରେ ଦଳର ପରାଜୟ ପାଇଁ ଏକାକୀ ଗାନ୍ଧୀ ପରିବାର ଦାୟୀ ନୁହେଁ। ଗୁଜରାଟରେ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ପଢ଼ାଯିବ ଗୀତା, ପ୍ରାର୍ଥନାରେ ବି ସାମିଲ ହେବ ଗୀତା। ଏଣିକି 200 କିଲୋମିଟର ବେଗରେ ଦୌଡ଼ିବ ବନ୍ଦେ ଭାରତ ଟ୍ରେନ୍, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। DRDO ନୂଆ ରେକର୍ଡ, ବାଙ୍ଗାଲୋରରେ 45 ଦିନରେ ନିର୍ମାଣ କଲେ ଅତ୍ୟାଧୁନିକ ବିଲ୍ଡିଂ। 12ରୁ 14 ବର୍ଷ ବର୍ଗରେ 8 ଲକ୍ଷରୁ ଅଧିକ ପିଲା ନେଲେଣି କରୋନା ଟିକା। ସେନା ବଜେଟ୍ରେ କମ୍ ବ୍ୟୟବରାଦ ନେଇ ଚିନ୍ତା ପ୍ରକଟ କଲା ସଂସଦରେ ସ୍ଥାୟୀ କମିଟି। ଆସୁଛି କି କରୋନାର ଚତୁର୍ଥ ଲହର, ସତର୍କ କରିବାକୁ କହିଲା WHO। ଆମେରିକାରେ କୂଟନୈତିକ ଚାପ, ଭାରତ ଚୀନ ରୁଷକୁ ନେଇ ବିଶ୍ୱ ରାଜନୀତିରେ ନୂଆ ସମୀକରଣ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସିଲା ଦୁଃଖଦ ଚିତ୍ର, ଦେଶ ସେବାରେ ଜୀବନ ଦେଇଦେଲେ 12ଟି ଛୁଆର ମା। ରୁଷିଆ ସରକାର ଆମେରିକା ଓ ୟୁରୋପଙ୍କ ଲିଜିଂ ସଂସ୍ଥାରେ ମାଲିକାନାଧୀନ 100+ ବାଣିଜ୍ୟିକ ଜେଟ୍ ବିମାନ ଜବତ କରିବେ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଭେଟିଲେ ସଞ୍ଜୟ ଦତ୍ତ। ସଞ୍ଜୟ ରାଉତ କହିଲେ ମହାରାଷ୍ଟ୍ରରେ ଟ୍ୟାକ୍ସ ଫ୍ରି ହେବ ଫିଲ୍ମ 'ଦ କାଶ୍ମୀର ଫାଇଲ୍ସ'।